ଆମେ ଆଗରୁ ବହୁତ ପାଣିର ଅସୁବିଧାରେ ଥିଲୁ ଆଉ ଏଇ ଯେଉଁ ଖଣି ନର୍ଦ୍ଦମା ଏଇସବୁ ପାଣି ଆସିଲା ପରେ ଆମେ ଛାଙ୍କି ଚୁଙ୍କାଇକି ଆଣିକି ପିଉଥିଲୁ ଆମର ଗୋଟେ ଟିୱେଲ ଶାଳଗଡ଼ିଆ ଗ୍ରାମରେ ଏଇଠି ପଡ଼ିଗଲା ଏଇଟା ଆମେ ସକ୍ସେସଫୁଲ୍ ହେଇଛୁ ସବୁ ଛୁଆପିଲା ପର୍ଯ୍ୟନ୍ତ ଆମେ ସମସ୍ତେ ପାଣି ପିଉଛୁ ଏବେ ଆମେ 300 ଲୋକ ଉପକୃତ ହେଉଛୁ କନ୍ଦାରେ ପାଣି ପିଉଥିଲୁ ଏବେ ଟ୍ୟୁବୱେଲ୍ ପଡ଼ିଲା ପରେ ଏବେ ଆମେ ଟ୍ୟୁବୱେଲ୍ରୁ ପାଣି ପିଉଥିଲୁ